କେରଳର ଛାତ୍ରୀ ସମ୍ମାନ ଗ୍ରହଣ କରିବାରୁ ମୌଲାନା ଦେଲା ଧମକ। ଭିଡିଓ ଭାଇରାଲ ହେବା ପରେ ସାଧାରଣରେ ତୀବ୍ର ପ୍ରତିକ୍ରିୟା। ଘଟଣା ଉପରେ ବର୍ଷିଲେ କେରଳ ରାଜ୍ୟପାଳ। କଟ୍ଟରପନ୍ଥୀ ମୌଲାନାମାନେ କିଭଳି ମହିଳାଙ୍କୁ ଚାପି ଦିଅନ୍ତି ଏ ତାର ଉଦାହରଣ ବୋଲି କହିଲେ ରାଜ୍ୟପାଳ ଆରିଫ ମହମ୍ମଦ। ଏକ ମୁସଲମାନ ଛାତ୍ରୀଙ୍କୁ ମଞ୍ଚ ଉପରକୁ ଡାକି ସମ୍ମାନିତ କରିବା ଘଟଣା ଏକ ଇସଲାମୀ ବିଦ୍ୱାନଙ୍କୁ ହଜମ ହୋଇନାହିଁ। ସେ ବାଳିକାକୁ ମଞ୍ଚ ଉପରକୁ କାହିଁକି ଡକାଗଲା ତାକୁ ନେଇ ଉତ୍କ୍ଷିପ୍ତ ହୋଇଯାଇଛନ୍ତି। ଘଟଣାଟି କେରଳର ଏକ ସମ୍ମାନ ପ୍ରଦାନ ସମାରୋହରେ ସମ୍ମାନ ଗ୍ରହଣ କରିବାକୁ ଦଶମ ଶ୍ରେଣୀ ଛାତ୍ରୀ ମଞ୍ଚ ଉପରକୁ ଆସିଥିଲେ। ଏହାପରେ ଜଣେ ମୌଲାନା ଓ ଇସଲାମୀ ବିଦ୍ୱାନ ଆୟୋଜକମାନଙ୍କ ସହ ପ୍ରବଳ ପାଟିତୁଣ୍ଡ କରିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୁସଲମାନ ନେତା ଜଣଙ୍କ ଆୟୋଜକମାନଙ୍କୁ ଧମକ ଦେଇଥିଲେ ଯେ ଯଦି ଭବିଷ୍ୟତରେ ଏପରି ଛାତ୍ରୀମାନଙ୍କୁ ମଞ୍ଚ ଉପରକୁ ଡାକି ସମ୍ମାନ ଦେବେ ତେବେ ସେ ଦେଖିନେବେ। ଇସଲାମୀ ବିଦ୍ୱାନର ଧମକ ପରେ କାର୍ଯ୍ୟକ୍ରମର ଆୟୋଜକମାନେ ଚାପରେ ଆସି କ୍ଷମା ପ୍ରାର୍ଥନା କରିଥିବା ଜଣାପଡ଼ିଛି। ଏ ଘଟଣାକୁ ନେଇ ସବୁଆଡୁ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ଭିଡିଓକୁ। କେରଳର ଏକ ମୁସଲିମ ସଂଗଠନ ଦ୍ୱାରା ପୁରସ୍କାର ଦେବା ପାଇଁ କାର୍ଯ୍ୟକ୍ରମ ହେଉଛି। ଏଥିରେ ଜଣେ ଛାତ୍ରଙ୍କ ପରେ ଜଣେ ଛାତ୍ରୀଙ୍କୁ ପୁରସ୍କାର ଗ୍ରହଣ କରିବାକୁ ଡକାଯିବା ଏକ ସୁନି ବିଦ୍ୱାନଙ୍କୁ ଆଦୌ ଭଲ ଲାଗିନାହିଁ। ସେ ଆଉ ବିଳମ୍ବ ନକରି ମଞ୍ଚ ଉପରେ ହିଁ ଆୟୋଜକମାନଙ୍କ ସହ ପାଟିତୁଣ୍ଡ କରିବା ଆରମ୍ଭ କରିଦେଇଥିଲେ। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଇସଲାମୀ ବିଦ୍ୱାନ ଏମ୍ଟି ଅବଦୁଲ୍ଲା ଛାତ୍ରୀ ଜଣଙ୍କୁ ମଞ୍ଚ ଉପରକୁ ଡାକିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଖାଲି ସେତିକି ନୁହେଁ, ଆୟୋଜକମାନଙ୍କୁ ଅପମାନିତ କରିବା ସହ ଖୋଲାଖୋଲି ଭାବେ ଧମକ ମଧ୍ୟ ଦେଇଥିଲେ। ସେ ଆୟୋଜକମାନଙ୍କୁ ଧମକ ଦେଇ କହିଥିଲେ ଯେ ଝିଅମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରିତ କର ନାହିଁ, କ'ଣ ଆପଣ ନିୟମ ଜାଣିନାହାନ୍ତି? ଝିଅର ବାପାଙ୍କୁ ଡାକ, ଯଦି ଏପରି ପୁଣି କରିବ ତେବେ ମୁଁ ଦେଖିନେବି ବୋଲି କହି ସେ ମଞ୍ଚ ଉପରୁ ଆୟୋଜକଙ୍କୁ ଧମକ ଦେଇଥିଲେ। ତେବେ ଏହି ଘଟଣାକୁ ନେଇ କେରଳର ରାଜ୍ୟପାଳ ଆରିଫ ମହମ୍ମଦ ଖାନ୍ ସମ୍ପୃକ୍ତ ମୁସଲିମ ନେତା ଉପରେ ବର୍ଷିଛନ୍ତି। ରାଜ୍ୟପାଳ ଏହି ମାମଲାକୁ ନେଇ ଟ୍ୱିଟ୍ କରି କହିଛନ୍ତି ଯେ ମାଲାପୁରମ୍ ଜିଲ୍ଲାରେ ଏକ ଯୁବ ପ୍ରତିଭାଶାଳୀ ଛାତ୍ରୀଙ୍କୁ ସମ୍ମାନ ପ୍ରାପ୍ତ କରିବା ସମୟରେ ମଞ୍ଚ ଉପରେ ଅପମାନିତ କରାଗଲା, କାରଣ ତାଙ୍କର ଜନ୍ମ ଏକ ମୁସଲମାନ ପରିବାରରେ ହୋଇଛି। ଏହା ତାଙ୍କୁ ଖୁବ୍ ଦୁଃଖିତ କରିଛି। କଟ୍ଟର ମୁସଲମାନ ମୌଲବୀମାନେ ମହିଳାମାନଙ୍କୁ ଏଭଳି ନ୍ୟାୟରୁ ବଞ୍ଚିତ ରଖିଥାନ୍ତି। କୁରାନର ଆଦେଶ ଓ ସମ୍ବିଧାନର ବ୍ୟବସ୍ଥାକୁ ଅବହେଳା କରି ମହିଳାମାନଙ୍କର ବ୍ୟକ୍ତିତ୍ୱକୁ ଦବାଇ ଦେଇଥାନ୍ତି। ଏହାସହ ସେ କୁରାନକୁ ଉଦ୍ଧୃତ କରିବା ସହ କଟ୍ଟରପନ୍ଥୀ ମୌଲାନାମାନଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।